ସପ୍ତାହାନ୍ତ ସଟ୍ଡାଉନ୍ର ଦ୍ୱିତୀୟ ବା ଶେଷ ଦିବସରେ ମଧ୍ୟ ପୁରୀ ସହର ପ୍ରାୟତଃ ଶୂନଶାନ ରହିଥିଲା। ଯଦିଓ ଗଳି ସାହିମାନଙ୍କରେ କିଛିଟା ଚଳପ୍ରଚଳ ରହିଥିଲା, ତେବେ ସହରର ଛୋଟ ବଡ଼ ସମସ୍ତ ଦୋକାନ ବନ୍ଦ ରହିଥିଲା ଓ ନିତାନ୍ତ ଆବଶ୍ୟକ ନଥିଲେ ଲୋକେ ଘରୁ ବାହାରକୁ ବାହାରି ନଥିଲେ। ଚଳିତ ସଟ୍ଡାଉନ୍ରେ ପୁଲିସ୍ ଏବଂ ପ୍ରଶାସନର କଟକଣା ଅପେକ୍ଷା କରୋନା ସଂକ୍ରମଣର ଭୟ ହିଁ ମୁଖ୍ୟତଃ ଜନସାଧାରଣଙ୍କୁ ନିଜ ନିଜ ଘରେ ଅଟକାଇ ରଖିବାରେ ସକ୍ଷମ ହୋଇଥିବା ଅନୁଭୂତ ହୋଇଥିଲା। ପୁଲିସ୍ ପ୍ରଶାସନ ପକ୍ଷରୁ ବିଭକ୍ତ କରାଯାଇଥିବା ସହରର 10ଟି ଜୋନ୍ରେ ନାକା ଲଗାଯାଇ କାଁ ଭାଁ ଯାଉଥିବା ପଥଚାରୀମାନଙ୍କୁ ସେମାନଙ୍କର ବାହାରକୁ ବାହାରିଥିବାର ଉଦ୍ଦେଶ୍ୟ ସମ୍ପର୍କରେ ପଚରା ଯାଇଥିଲା ଓ କେତେକ କ୍ଷେତ୍ରରେ ସେମାନଙ୍କର ନାମ ଓ ଠିକଣା ଆଦି ଟିପି କରି ରଖାଯାଇଥିଲା। ତେବେ ହାବୁଡ଼ରେ ପଡ଼ିଥିବା ଅମାନିଆଙ୍କୁ ମାରଧର କରିବା ପରିବର୍ତ୍ତେ ସେମାନଙ୍କର ଚାଲାଣ ପ୍ରାୟତଃ କଟାଯାଉଥିବା ପରିଲକ୍ଷିତ ହୋଇଥିଲା। ଗତ 24 ଘଣ୍ଟା ମଧ୍ୟରେ ଜିଲ୍ଲାର 262 ଜଣ ମାସ୍କ ବ୍ୟବହାର କରିନଥିବା ଅମାନିଆଙ୍କଠାରୁ 26,500 ଟଙ୍କା ଜୋରିମାନା ଆଦାୟ କରାଯାଇଥିବା ବେଳେ 5ଟି ଦୋକାନ ସିଲ୍ କରାଯାଇଛି ବୋଲି ଜିଲ୍ଲା ପୁଲିସ୍ ପକ୍ଷରୁ ସୂଚନା ଜାରି କରାଯାଇଛି। ସଟ୍ଡାଉନ୍କୁ ସକାଳ 5ଟାରୁ 6ଟା ପର୍ଯ୍ୟନ୍ତ ପ୍ରାତଃ ଭ୍ରମଣ ଓ ବ୍ୟାୟାମ ଆଦି ନିମନ୍ତେ ସକାଳ 8ଟା ପର୍ଯ୍ୟନ୍ତ କ୍ଷୀର ଓ ଖବରକାଗଜ ପହଞ୍ଚାଇବା ଏବଂ ସକାଳ 9ଟା ପର୍ଯ୍ୟନ୍ତ କୋରିୟର ଡେଲିଭରି ବୟଙ୍କ ପାଇଁ ଛାଡ଼ ରଖାଯାଇଥିଲା। ଏପ୍ରିଲ 25 ତାରିଖ ଚୈତ୍ର ଶୁକ୍ଳ ତ୍ରୟୋଦଶୀ ରବିବାରର ପ୍ରତ୍ୟୁଷ 5:39 ସମୟରେ ଭିତରଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ପ୍ରାତଃ ଭ୍ରମଣ ପାଇଁ କଟକଣା କୋହଳ ଥିବା ସମୟରେ ଯଥାସମ୍ଭବ ସାମାଜିକ ଦୂରତା ରକ୍ଷା କରି ବହୁ ଶ୍ରଦ୍ଧାଳୁ ସିଂହଦ୍ୱାର ଫିଟା ନୀତି ସମେତ ସେ ପଦ୍ମପାବନଙ୍କ ମଙ୍ଗଳାରତୀର ଦିବ୍ୟ ଦୃଶ୍ୟକୁ ଦର୍ଶନ କରିଥିଲେ। ରାଜ୍ୟ ସରକାର ଆସନ୍ତା ମଇ 1 ଠାରୁ 18 ବର୍ଷ ବୟସରୁ ଉର୍ଦ୍ଧ ସମସ୍ତଙ୍କ ନିମନ୍ତେ ଟିକା ଗ୍ରହଣର ସୁବିଧା ଆରମ୍ଭ କରିବା ନିମନ୍ତେ ଘୋଷଣା କରିଛନ୍ତି। ଏଥିନିମନ୍ତେ ଆସନ୍ତା 28 ତାରିଖଠାରୁ ପଞ୍ଜୀକରଣ କରାଯିବ ବୋଲି ସୂଚନା ମିଳିଛି। ସଟ୍ଡାଉନ୍ ସମୟରେ ପୁରୀ ପୌର ପ୍ରଶାସନ ପକ୍ଷରୁ ସହରର ନାଳମାନଙ୍କ ସମେତ ବଡ଼ଦାଣ୍ଡକୁ ସଫା କରାଯାଇଛି।
ସପ୍ତାହରେ କ୍ରମାଗତ ଦୁଇ ଦିନ ଶନିବାର ଓ ରବିବାର ସଟ୍ଡାଉନ୍ ରହୁଥିବା କାରଣରୁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ର ସଂଗ୍ରହ କରିବା ନିମନ୍ତେ ଗତ ଶୁକ୍ରବାର ଦିନ ପରିବା ବଜାର ଓ ତେଜରାତି ଦୋକାନମାନଙ୍କରେ ଗ୍ରାହକମାନଙ୍କର ପ୍ରବଳ ଗହଳି ପରିଲକ୍ଷିତ ହୋଇଥିଲା। ଗହଳି ମଧ୍ୟ ସୋମବାର ଦିନ ବଜାରମାନଙ୍କରେ ଜମିବାର ଆଶଙ୍କା ରହିଛି। ଏଭଳି ଗହଳି ରହିଲେ ଲକ୍ଡାଉନ୍ ଓ ସଟ୍ଡାଉନ୍ରୁ ବିଶେଷ ସୁଫଳ ମିଳିପାରିବ ନାହିଁ ବୋଲି ତଥାପିଜ୍ଞ ମହଲ ଆଶଙ୍କା କରୁଛନ୍ତି। ବଜାରରେ ଭିଡ଼କୁ ନିୟନ୍ତ୍ରିତ କରିବା ଲକ୍ଷ୍ୟରେ ବଡ଼ ସଂଖ୍ୟା ପରିବା ବଜାରରେ କୋଭିଡ୍ ଗାଇଡ୍ଲାଇନ୍ ଅନୁଯାୟୀ ଧଳା ରଙ୍ଗରେ କୋଠି କଟାଯାଇଛି। ସୋମବାର ଦିନ ଓ ତା ପରେ ବ୍ୟବସାୟୀ ଓ ଗ୍ରାହକ ନିଜ ନିଜ ସ୍ଥାନରେ ହିଁ ରହିପାରିବେ ବୋଲି ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ରବିବାର ସନ୍ଧ୍ୟା 5:30 ରୁ 6 ମଧ୍ୟରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ପଠନ ଓ ଜପ କରିବା ନିମନ୍ତେ କିଛି ସାମାଜିକ ଗଣମାଧ୍ୟମରେ ନିବେଦନ କରାଯାଇଥିଲା। ଏହି ପ୍ରାଚୀନ ମନ୍ତ୍ରର ତରଙ୍ଗ କରୋନା ଭୂତାଣୁରୁ ବିନାଶ କରିପାରେ ବୋଲି ସେହି ନିବେଦନରେ ସମ୍ଭାବନା ବ୍ୟକ୍ତ କରାଯାଇଥିଲା। ତାହାକୁ ମାନି ଅନେକ ଶ୍ରଦ୍ଧାଳୁଙ୍କ ଦ୍ୱାରା ଉଚ୍ଚାରଣ ବା ବୈଦ୍ୟୁତିକ ସରଞ୍ଜାମ ମାଧ୍ୟମରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଉଚ୍ଚାରିତ ହୋଇଥିବା ପରିଲକ୍ଷିତ ହୋଇଥିଲା। यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्योर्मुक्षीयमामृतात् ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्योर्मुक्षीयमामृतात् ॐ
मस्तकं यजामहे सुगन्धिं पुष्टिवर्धनं पूर्वारुगमिवबन्धनान् मृत्योर्मुक्षीयमामृतार्जुन। एप्रिल 24 तारीख शनिवार दिन पुरी जिलारु 180 जणक समेत समग्र राज्यरु 6116 जण नूतन कोरोना आक्रांतक चिन्हट करा जायतिला। सेमानक मध्यरु संगरोधरु 3546 जण ओ स्थानीय अंचलरु 2570 जण चिन्हट होइथिले। शटडाउन लागू हेबार प्रथम दिन पुरी रे नूतन रोगीक हार कमिथिबा कारणरु आगामी दिन रे एहा आहुरी ह्रास पाइबो बोली जनसाधारणक मध्यरे आशा संचार होइछि। करोना संक्रमण आशंका को दृष्टि रखी एप्रिल 26 तारीख सोमवार ठारु पुरी रो स्वर्गद्वार महाश्मशान रे पुरी जिला बाहर रो शव को दाह करा जीवो नाही बोली जिला प्रशासन पक्षरु कटकणा जारी करा जायछि। ଶ୍ରୀମନ୍ଦିରର ସେବକମାନଙ୍କ ସୁରକ୍ଷା ନିମନ୍ତେ ଅଣ୍ଟା ଭିଡ଼ିଛି ଶ୍ରୀମନ୍ଦିର ପ୍ରଶାସନ। ରବିବାର ଦିନ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ନ୍ୟୁ ଇଣ୍ଡିଆ ଇନ୍ସୁରାନ୍ସ କମ୍ପାନୀର ଅଧିକାରୀମାନଙ୍କ ସହ ଆଲୋଚନା କରି ସେବକମାନଙ୍କ ନିମନ୍ତେ ବୀମା ବ୍ୟବସ୍ଥାକୁ ଅନୁମୋଦନ କରିଛନ୍ତି। ଏହି ବ୍ୟବସ୍ଥା ଅନୁଯାୟୀ ପ୍ରାୟ 2500 ସେବକ ପରିବାରଙ୍କୁ ଚିକିତ୍ସା ନିମନ୍ତେ 2 ଲକ୍ଷ ଓ ଆବଶ୍ୟକ ସ୍ଥଳେ ଅତିରିକ୍ତ 1 ଲକ୍ଷ ଟଙ୍କାର ଚିକିତ୍ସା ସହାୟତା ମିଳିବ। ଏହି ଯୋଜନାରେ 25 ଜଣ ସେବକଙ୍କ କ୍ୟାନ୍ସର ରୋଗ ଚିକିତ୍ସା ଓ କିଡ୍ନୀ ପ୍ରତିରୋପଣ ପାଇଁ ଅଧିକ 3 ଲକ୍ଷ ଟଙ୍କାର ସହାୟତା ମିଳିପାରିବ। ଏହି ବୀମା ବ୍ୟବସ୍ଥା ଦ୍ୱାରା ରୋଗାକ୍ରାନ୍ତ ସେବକମାନଙ୍କର ଚିକିତ୍ସାରେ ଅର୍ଥ ବାଧକ ହେବ ନାହିଁ ବୋଲି ବିଶ୍ୱାସ କରାଯାଉଛି।